बास आउ किछि दिन रे अपेक्षा तार परे आसुचे विश्व प्रसिद्ध संबलपुर रे शीतल षष्ठी यात्रा एछन आमे पहुंचिचु श्री श्री कल्पेश्वर बाबा कुलुतकानी के आसुन पचारि देखमा केन्ता चलिचे तांकर प्राक प्रस्तुति आ काण रही जाय थार मुख्य आकर्षण जुहार मुई छंदामय मिश्र आपण माने देखुचन पाहंती सत्संगे सबुबेले बाबा कल्पेश्वर मंदिर रो पुजारी अमर संगे अछन आसुन बुझी देखमा काण चली छे प्राक प्रस्तुति आगे नमस्कार आपन को ना टा काना सौभाग्य दास तो आपन इनु केते बरस हला करछन इटा वर्ष हेबा तो जेहेतु इथर माता पार्वती आउ बाबा शिवंकर ब्याह घर अधवार समय पले आसला न तो काणा काणा प्रस्तुति चली छे इटा देखन एजन माने माता पार्वती मैंने बहार प्रस्तुति मैंने कार्ड भी छपा ही सारा क्या भी निमंत्रण भी दे सर आसिकर दे सर कल पूजा प्रस्तुति सरी जाइए आईटा मैंने खाली महादेव मैंने कार्ड छपा चलीजे से आसिक पहुँचवा पहुँचला पता पेड आरम्भ हाँ के तारीख आण कण अच्छे आम दर्शक बंधु मानक जनावे से 23 तारीख दिन मैंने 22 तारीख दिन सब सब रेडी हाँ तब 23 तारीख दिन माँ पार्वती माँ घर को जी 24 तारीख मैंने हम आमर विवाह अनुषित हवा माँ पार्वती आवदेव महादेव कल्पेश्वर बाबा मैंने बाहाघरटा हाँ 24 तारीख 24 तारीख 25 तारीख दिन प्रोसेसन नहीं हाँ बहुत बहुत धन्यवाद आमर पाखे अच्छा श्री श्री कल्पेश्वर बाबा कुलुतकानी कमिटी मेम्बर मैंने आसन बुझी देखमा काना प्रस्तुति चलीचे आंता रहा इर्षर शीतल षष्ठी आज्ञा नमस्कार आपण नाटा कहे मो ना हो अरविंद नायक इर्ष जेन शीतल षष्ठी होचे इतार आगरु केते बरस हला न ई जगह रे शीतल षष्ठी होचे एटा तो बहुत वर्ष हला न किंतु ऑफिशियल हिसाब रे जदि आपण देखबे माने अमर मंदिर प्रतिष्ठा हेबा दिन ठारु एटा हेई आसुचे किंतु मुख्यतः 7-8 वर्ष हला न टिके भल हिसाब रे धीरे धीरे इम्प्रूव हेई हेई चालुचे एटा जात्रा तो जेहेतु यात्रा पासकी आसला न तो इता लगे काण काण प्राक प्रस्तुति चली आउ जेहेतु ई वर्ष बहुत खरा होचे तो दर्शक बंधु लगे काण आपण माने प्रस्तुति कर जान हमर दर्शक बंधु मानको जनाबे इटा देखन श्री श्री कल्पेश्वर बाबा शिव मंदिर आमर अछे कुलुतकानी रे से मंदिर तरफ रु इटा होचे आउ ई वर्ष आमे षष्ठी लगे गोटे पूर्णांग कमिटी गोटे गठन करा हिचे शीतल षष्ठी यात्रा 2023 इथिरे आमे विभिन्न कर्मकर्ता रखिचु सभापति आज्ञा अछन ता छड़ा विभिन्न आमर कर्मकर्ता रहीचन आउ गत वर्ष जेन हिसाब रे यात्रार आयोजन होता तार नु वर्ष आउ टिके बढ़ी माने करबार गोटे प्लानिंग करा हिचे आउ से विभिन्न अंचल रु आमे संप्रदाय दल है विभिन्न कलाकार ये संघ है घंटवाद्य एवं आमर लोककलार विभिन्न आधार रे आमे संपर्क करिकिरि तांको एडवांस दे सारिचु आ से माने इ वर्ष आसिकिरि तांकर कलार प्रदर्शन करबे इ वर्ष शिवंकर पितामाता आ पार्वतीकर पितामाता के छै हमर दर्शक बंधु मानक जनाबे इथर चलित वर्ष हमर बहुत लोक भारी थिले हमर विवाह कार्य समापन करवा लागि किंतु चलित वर्ष हमर माने भगवान शिवंकर सब दायित्व तुलौचन हमर दिलीप महापात्र एवं तांकर सहधर्मिणी आउ अन्य पक्षरे हमर जेन पार्वती माताकर धरित्री बेहरा आउ तांको संजय बेहरा ये माने दुहे माता पार्वती कन्या पितामाता दायित्व तुलौचन चलित वर्ष अच्छा आम संगे अच्छा कमिटी रो सभापति आसुन पचारे देखमा आज्ञा नमस्कार आपन को नाटा कहे मो ना हो प्रताप कुमार मिश्र तो जेहेतु इ बछर बहुत खरा होचे आ तार संगे संगे आमे इटा पचराबा के चामु कि इ वर्ष काण रहिचे मुख्य आकर्षण देखंदो ए यात्रा ना होची शीतल षष्ठी तेणु
ଆପଣମାନେ ଜାଣି ରଖନ୍ତୁ ବାବା କଳ୍ପେଶ୍ୱରଙ୍କ ଆଶୀର୍ବାଦରୁ ମାନେ ସେଥିପାଇଁ ଦର୍ଶକମାନଙ୍କ ପାଇଁ ବା ଜନସାଧାରଣଙ୍କ ପାଇଁ ନିଶ୍ଚୟ ବାବା ଶୀତଳତା ପ୍ରଦାନ କରିବେ, ଏଇଟା ଆମର ଆଶା ଏବଂ ବିଶ୍ୱାସ ଅଛି। ତ ଆମେ ବି ଏଥର ପଚାରିବାକୁ ଚାହୁଁ କି କ'ଣ ରହିଛି ଏଥର ମୁଖ୍ୟ ଆକର୍ଷଣଟା? ମୁଖ୍ୟ ଆକର୍ଷଣ ତ ଆମର ହେଉଛି ଘଣ୍ଟ ବାଦ୍ୟ, ଦୁଲଦୁଲି ବାଦ୍ୟ, ଯାହାକି ଆମର ତା'ମାନେ ଇଏ ଆମର ଏ ଅଞ୍ଚଳର ଲୋକକଳା, ତେଣୁ ଆଉ ଆଉ ବି ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଅଛି, ଆଉ ଇଏ କଲିକତାରୁ ଆସିବେ ସବୁ କଳାକାରମାନେ ଆସିବେ, ସେମାନେ ତାଙ୍କର କଳା ପ୍ରଦର୍ଶନ କରିବେ। ମୋର 24 ତାରିଖ ଦିନ ହେବ, ଯେଉଁଦିନ ଠାକୁରଙ୍କର ବାହାଘର, ଭଗବାନଙ୍କର ବାହାଘର ଯେଉଁଦିନ ଭଗବାନ କଳ୍ପେଶ୍ୱରଙ୍କର, ସେଇଦିନ ହିଁ ଆମେ ଆମର ଯାତ୍ରା ଆରମ୍ଭ କରିବୁ, ଆଉ ତା ପରଦିନ ସେ ଠାକୁର ପ୍ରବେଶ ମନ୍ଦିର ପ୍ରବେଶ କଲେ ଆମର ଯାତ୍ରାର ସମାପନ ହେବ। ଏଛେନ ଆମେ ପହଞ୍ଚିଛୁ ଶ୍ରୀ ଶ୍ରୀ ବାବା କଳ୍ପେଶ୍ୱରଙ୍କୁ, ଯିଏ ପୁଅ ଭାବେ ନେଇଛନ୍, ତାଙ୍କର ପାଖେ ଆମେ ପହଞ୍ଚିଛୁ। ଆସୁନ୍ ପଚାରି ଦେଖମା ତାଙ୍କର କେନ୍ତା ଚାଲିଛେ ପ୍ରସ୍ତୁତି, ଆଉ କାଣ ରହିଛେ ତାଙ୍କର କାର୍ଯ୍ୟକ୍ରମ। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା କହିବେ? ଜୁହାର, ମୋ ନାଁ ଦୀପିକା ରାଣୀ ପାଣିଗ୍ରାହୀ। ଆପଣଙ୍କର ନାଁଟା? ଦିଲୀପ କୁମାର ମହାପାତ୍ର। ତ ଆପଣ ଯେନ୍ ଇଥର ବାବାଙ୍କୁ ପୁଅ ହିସାବେ ନେଇଛନ୍, କେତେ ବର୍ଷନୁ ଭାବୁଥିଲେ, ଆଉ ପୁଅ ହିସାବେ ପାଇଲା ପରେ ଆପଣ କେତେ ଖୁସି ଅଛନ୍? ଆମେ ତ ସେମିତି ପୂର୍ବରୁ କେବେ କିଛି ଭାବିନଥିଲୁ। ଆମେ ଏଇ ନବରାତ୍ର ପୂଜା ପରେ ଠାକୁରଙ୍କର ନୀତିବିଧି ଦେଖିକି ସେଇଠି ଆମେ ନିଷ୍ପତ୍ତି ନେଲୁ ସ୍ୱାମୀ ସ୍ତ୍ରୀ, ଆମେ ଏ ବର୍ଷ ବାବାଙ୍କର କାର୍ଯ୍ୟ କରିବା। ଆକ୍ଚୁଲି ଦେଖିବାକୁ ଗଲେ ବାବା ହେଲେ ସ୍ୱୟଂ ସ୍ୱୟମ୍ଭୁ, ତାଙ୍କର ବାପା ମାଆ କେହି ହେଇ ବି ପାରିବେନି। ଆଉ ଇଏ ବାପା ମାଆଙ୍କର ଖାଲି ଆମେ ଜଷ୍ଟ ଗୋଟେ କାର୍ଯ୍ୟ କରୁଛୁ, ତାଙ୍କର କାର୍ଯ୍ୟଟା କେମିତି ସୁଫଳ ଭାବେ ହେବ ସେଇ ବ୍ୟବସ୍ଥା ଆମେ କରିଛୁ। ଆଉ ଦେଖିବାକୁ ଗଲେ ସେ ଯାହା ପୁରାଣରେ ଆଗରୁ ଲେଖା ହେଇଛି ଶୀତଳ ଷଷ୍ଠୀ, ଏ ଯେଉଁ ଶୁକ୍ଳପକ୍ଷ ଶୁକ୍ଳପକ୍ଷରେ ଶୀତଳ ଷଷ୍ଠୀରେ ବାବାଙ୍କର ଯେଉଁ ବିବାହଘର, ଆକ୍ଚୁଆଲି ପାର୍ବତୀ ତାଙ୍କୁ ବହୁ ବର୍ଷରୁ ତପସ୍ୟା କରି କରି ତାଙ୍କୁ ପାଇଥିଲେ, ଏଇ ଦିନ ହିଁ ତାଙ୍କୁ ଶୁଭ ବିବାହ କରିଥିଲେ। ଏ ବିବାହ ପଛରେ ବହୁତ ପୁରାଣରେ ବହୁତ ଜିନିଷ ଲେଖା ହେଇଛି, ଆମେ ତାକୁ ମଧ୍ୟ ପଢ଼ିଛୁ। ଆକ୍ଚୁଆଲି ତାରକାସୁର ଯେଉଁ ଆମର ଥିଲା ବଡ଼ ଅସୁର, ତାକୁ ମାରିବା ଲାଗି କେହି ନଥିଲେ, ସେଥିପାଇଁ ଶିବ ପାର୍ବତୀଙ୍କ ବିବାହ ନିହାତି ହେବାର ଥିଲା, ଏବଂ ତାଙ୍କ ପାଖରୁ ଯିଏ ପୁତ୍ର ଜନ୍ମ ହେବ କାର୍ତ୍ତିକେଶ୍ୱର, ସେ ହିଁ ତାଙ୍କୁ ବଧ କରିବେ, ଏଟା ତାର ମେନ୍ ଉଦ୍ଦେଶ୍ୟ ଥିଲା। ସେଟା ସତୀ ଚାଲିଗଲା ପରେ ପାର୍ବତୀ ବହୁତ ତପସ୍ୟା କରିକି ଶିବଙ୍କୁ ଏଇ ଶୀତଳ ଷଷ୍ଠୀ ଦିନ ହିଁ ପାଇଥିଲେ, ବିବାହ କରିଥିଲେ। ତ ଯେହେତୁ ଶୀତଳ ଷଷ୍ଠୀ ପାଖେଇ ଆସିଲାନ, ତ ଆପଣଙ୍କର କେନ୍ତା ଚାଲିଛେ ପ୍ରସ୍ତୁତି, ଆଉ କାଣା କାଣା ଏଛେନ୍ ତ କରିସାରିଲେନ? ଏପର୍ଯ୍ୟନ୍ତ କାର୍ଡ଼ ଏପର୍ଯ୍ୟନ୍ତ ପ୍ରିଣ୍ଟ ପ୍ରେସ୍ରେ ଅଛି, ଆମର ଏ ଯେଉଁ ସବୁ ବିଧି ସରିଲା ପରେ କାର୍ଡ଼ ଆମେ ବାଣ୍ଟାମୁଟି କରିବୁ। ତାପରେ ଶିବ ପାର୍ବତୀଙ୍କର ଯେଉଁ ଆମେ ଯେଉଁ ପ୍ରୋସେସନ୍ ବାବଦରେ କିଛି କିଛି ଆଡ଼ଭାନ୍ସ ମୁଁ ଦେଇସାରିଲୁଣି। ଆକ୍ଚୁଆଲି ଦେଖିବାକୁ ଗଲେ ଏସବୁ କାର୍ଯ୍ୟ ଆମେମାନେ କେହି କରୁନୁ, ଶିବଙ୍କୁ ଆମେ ନେଇକି ଯେଉଁ ବିବାହ କରିବାକୁ ପାର୍ବତୀଙ୍କ ପାଖକୁ ଯିବୁ, ସେଟା କେବଳ ନୃସିଂହ ମହାପ୍ରଭୁ ହିଁ କରନ୍ତି, ଏବଂ ମହାପ୍ରଭୁ ହନୁମାନ ହିଁ ଦ୍ୱାରା ହିଁ କାର୍ଯ୍ୟଟା ଆକ୍ଚୁଆଲି କରାଯାଏ। ଆମେ ଖାଲି ଜଷ୍ଟ ନିମିତ୍ତ ମାତ୍ର, ଖାଲି ଜଷ୍ଟ ଏ କଳି ଯୁଗରେ ଜନ୍ମ ଯେଉଁ ହେଇଛୁ, ଖାଲି ଜଷ୍ଟ ତାଙ୍କ କାର୍ଯ୍ୟଟା ଆମେ ମାନେ ସୋପାପନ କେମିତି କରିବାକୁ ଚେଷ୍ଟା କରୁଛୁ। ଆଉ ତ ଆପଣ ଯେହେତୁ ଏ ବର୍ଷ ମାନେ ବାବାଙ୍କୁ ଏ ଯେ ପୁଅ ନେଇଛନ୍, ତ ଆପଣଙ୍କର ଆଉ ଆପଣଙ୍କର ପରିବାରର କ'ଣ ପ୍ରତିକ୍ରିୟା ରହିଛି? ପରିବାର ବାଲେ ତ ବହୁତ ଏକ୍ସାଇଟେଡ୍ ଅଛନ୍। ଫାର୍ଷ୍ଟ କଥା କି ଶିବ ବାବାଙ୍କୁ ପୁଅ ହିସାବରେ ପାଇବାରଟା ବହୁତ ମାନେ ତପସ୍ୟାର କଥା ହେ। ଆଉ ଯେହେତୁ ମୋର ଯୁଡ଼େ ଝିଅ, ବାବା ଆମକୁ ମଙ୍କା ଦେଲେ କି ପୁତ୍ର ହେବାର ଲାଗି, ତ ଆମନୁ ଭାଗ୍ୟବାନ ଆଉ କେହି ବି ନାଇଁନ। ଆଉ କେନ୍ତା କରି ସୁଫଳ ଭାବରେ କାମଟା ହେଇଯାଉ, ପାର୍ବତୀ ବହୁ ରୂପରେ ଆମର ଘରକେ ଆସୁନ୍, ତାର୍ନୁ ବଡ଼ ସୌଭାଗ୍ୟ କିଛି ନାଇଁନ। ପ୍ରିପାରେସନ୍ ହିସାବରେ ଦେଖବାର୍କେ ଗଲେ ଏଇ ଛୋଟିଆ ମୋଟିଆ ନିର୍ବନ୍ଧ ଲାଗି କିଣାକିଣି ସବୁ ଚାଲିଛି, ଶାଢ଼ୀ ସାୟା ଗହଣା ଯେମିତି ଗୋଟେ ବୋହୁକେ ଦିଆଯାଏସି, ସେଇ ହିସାବରେ ଯେତେ ପାରୁଛୁଁ ଆମର ଶକ୍ତି ଅନୁସାରେ କରୁଛୁଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ଆଉ ଆପଣଙ୍କ କାର୍ଯ୍ୟାବଳୀ ବତେଇଥିବା ଲାଗି। ଜଗତଜନନୀ ମା ପାର୍ବତୀଙ୍କୁ ଯିଏ ଝି କରିକିନା ଆସିଛନ୍, ଆମେ ତାଙ୍କର ମା ବାପା ନିକେ ପହଞ୍ଚି ସାରିଛୁ। ଆସୁନ୍ ପଚାରି ଦେଖମା ତାଙ୍କର କାଣ ଚାଲିଛେ ପ୍ରସ୍ତୁତି। ଆଜ୍ଞା ଜୁହାର, ଆପଣଙ୍କ ନାଁଟା କହିବେ? ସଞ୍ଜୟ କୁମାର ବେହେରା। ଆଉ ଆପଣଙ୍କ ନାଁ? ଧରିତ୍ରୀ ବେହେରା। ତ ଆପଣ ଯେନ୍ ଜଗଜନନୀ ମା ପାର୍ବତୀଙ୍କୁ ଝି କରିକିନା ଆଣିଛନ୍, କେତେ ବରଷ ହେଲାନ ଭାବୁଥିଲେ କି ତାଙ୍କୁ ଆମେ ଝି କରିବୁ ବୋଲି? କମ୍ସେ କମ୍ 5 ବରଷ ଖଣ୍ଡେ ହେବା। ଆମେ ସେଥିର୍ଲାଗି ମାନସିକ ବି ରଖିଥିଲୁ ମାଆଙ୍କର, ଆଉ ପ୍ରତି ଶୀତଳ ଷଷ୍ଠୀ ଯାତ୍ରାରେ ଆମେ ଶିବ ବାବାଙ୍କୁ ଆଉ ମାଆଙ୍କୁ 108 ପଦ୍ମ ଫୁଲ ମାଲ, 108 ବେଲ ମାଲ ଦେଇକରି ପୂଜା ବି କରୁଥିଲୁ। କମ୍ସେ କମ୍ 5 ବରଷ ହେଇଯିବା।
ଆପଣ ଯେହେତୁ ମାଆଙ୍କୁ ଝି କରିକି ଆଣିଛନ୍ ତ ଆପଣ କେତେ ଖୁସି ଅଛନ୍? ଏତେ ଖୁସି ଯେ ନାଇଁ କହ, ଜାଣା ନାଇଁ ଭାବିଥାଏ ତାଡ଼ା ହେଇଗଲା ବୋଲି ପୁରା ବହୁତ ଦିନ ଭାବି ତ ଥିଲୁ, ହେଲେ ଏତେ ସାଙ୍ଗେ ସାଙ୍ଗେ ଜଲ୍ଦି ହେବା ବୋଲିକରି ଭାବି ନାଇଁଥାଏ ଆମେ। ତ ଯେହେତୁ ମାଆଙ୍କୁ ଆପଣ ଝି କରିବେ, ଆପଣଙ୍କ ସାଙ୍ଗେ ସାଙ୍ଗେ ଆପଣଙ୍କର ପରିବାର ଲୋକ ବି ଥିବେ, ତ ଆପଣଙ୍କ ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି? ସମସ୍ତେ ବହୁତ ଖୁସି ଅଛନ୍, ଯେ ଜଗତର ଜନନୀ ଆମ ସେ ଆମର ଘରକେ ଆସିବେ, ଆଉ ଆମେ ଝି କରି କରି ପୁରା ବଟାମୁ ସବୁ କର୍ମ ବୋଲିକରି ବହୁତ ଖୁସି ଅଛନ୍। ତ ଯେହେତୁ ଶୀତଳ ଷଷ୍ଠୀ ପାଖେ ପାଖେ ପଲେଇ ଆସିଲାନ, ତ ଆପଣ କାଣା କାଣା ପ୍ରସ୍ତୁତି କଲେ ନ, ଆଉ କେତେ ଦୂର ଗଲାନ କାମ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣାବେ? ପ୍ରାୟତଃ ସବୁ କାମ ସରିଗଲାନ, ମାଆଙ୍କର ସୁନା ରୂପା ଯେନ୍ଟା ମାଆକେ ଦେବାର କଥା ସେଟା ବି ଅର୍ଡ଼ର କରିସାରିଛୁଁ, ଆମେ ମାଆଙ୍କର ଲୁଗା ଯାହା ଦେବାର ଅଛେ ସେଟା ବି କରିସାରିଛୁଁ, ମାଆଙ୍କର ବାସନ ବର୍ତ୍ତମାନ ଯେନ୍ଟା ଦେବାର ଅଛେ ସେଟା ବି ପ୍ରାୟ ସରିଗଲାନ, ଆଉ ଯେନ୍ଟା ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ ଦେବାର କଥା ସେଟା ବି ପ୍ରାୟତଃ ସରି ଆଇଲାନ, ଖାଲି ଆମର ଯେନ୍ ରାସନ ଫାସନ ଭୋଜିଭାତିର ଏଇଟା ପ୍ରସ୍ତୁତିଟା ଟିକେ ଅଛେ, ସେଟା ବି ଦୁଇ ଚାରି ଦିନ ଭିତରେ ଆମେ କମ୍ପ୍ଲିଟ୍ କରିମୁ ବୋଲିକରି ଭାବୁଛେଁ, ଆଉ ପ୍ରାୟ ଜିନିଷ ସବୁ ସରିଗଲାନ, ଯେନ୍ଟା ପ୍ରସ୍ତୁତି ଯେନ୍ ଦିନ ଯେନ୍ଟା ଆମର ପ୍ରସ୍ତୁତି 22 ତାରିଖ ପତର ପେଣ୍ଡି ଅଛେ ସେ ତାର ବି ପ୍ରସ୍ତୁତି ଆମେ କରିସାରିଛୁଁ, 23 ତାରିଖ ମାଆଙ୍କୁ ଆମର ଯେନ୍ ଚୁରକା କରୁଛୁଁ ଆମର ସମ୍ବଲପୁରୀ ଭାଷାତି ଚୁରକା ସେଟା ବି ହେବା, ତାପରେ ଆମର 24 ତାରିଖ ମାଆ ଆମର ଘରକେ ଆଗମନ କରବେ, ସେଦିନ ମାଆଙ୍କର ହଲଦି ବି ହେବା, ଉପର ବେଳେ ମାଆଙ୍କର ଅଭିଷେକ ହେବା, ବହୁତ ଖୁସି ଲାଗୁଛି, ମୋତେ କାନ୍ଦି ପକଉଛି କହିନି ଖୁସି ଲାଗେ। ଆପଣମାନେ ଦେଖିପାରିଲେ ମାଆ ପାର୍ବତୀଙ୍କର ମାଆ ବାପା କେତେ ଖୁସି ଅଛନ୍, ଆଉ ତାଙ୍କର ପ୍ରତିକ୍ରିୟା କାଣା। ଆଜି ଲାଗି ଭିଡ଼ିଓଟା ଏତିକି ଥିଲା, ଯଦି ଆପଣମାନେ ଏଇଟାକେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚିତ ଭାବେ ଲାଇକ୍ କରିବେ, ଯଦି ଆପଣମାନେ ଏଇଟାକେ ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରେ। ଆପଣମାନେ ଦେଖୁଛନ୍ ପାହାନ୍ତି ସତ୍ସାଙ୍ଗେ ସବୁବେଳେ।